ମହାମନ୍ତ୍ରୀ ସୁମନ୍ତ କୁହନ୍ତୁ ମହାରାଜ। ଏଇ ଦେଖ ମହାମନ୍ତ୍ରୀ କି ସୁନ୍ଦର ଦେଖାଯାଏ ଆମର ମଣିପୁର ସାମ୍ରାଜ୍ୟ। ନିଶ୍ଚୟ ମହାରାଜ। ଧନ ଧାନ୍ୟ ପରିପୂର୍ଣ୍ଣ ସୁଶୋଭିତ ଧରା ପତ୍ର ପୁଷ୍ପେ ଶୋଭିତ ଧରଣୀ ଦୋଳିରେ ଶଙ୍କର ଉପମା। ହଁ ମହାରାଜ। ପ୍ରଜାଗଣେ ଆନନ୍ଦରେ ରହିଛନ୍ତି ମୋର ଶାସନେ। ଦେଖି ନାହିଁ ରାଜ୍ୟ କେବେ ଅନ୍ୟାୟ ଅନୀତି ଅରାଜକତା। ନିଶ୍ଚୟ ମହାରାଜ। ଦିବାନିଶି ଖେଳି ଯାଏ ରାଇଜ ବହର ସତ୍ୟ ଶାନ୍ତି ଆଉ ପ୍ରେମର ଲହରୀ। ହଁ ମହାରାଜ। ହେଲେ ମହାମନ୍ତ୍ରୀ ସୁମନ୍ତ କୁହନ୍ତୁ ମହାରାଜ। ଏମିତି ଏକ ନିଷ୍କଳଙ୍କ ରାଜବଂଶର ରାଜା ଭାବରେ ଏଇ ରାଜା ସତ୍ୟବନ୍ତ ନାମଘଟି ହୋଇଲା ସାର୍ଥକ। ଧନ୍ୟ ହୋଇଲା ପୁରାଣ ମହର। ହେଲେ ମହାମନ୍ତ୍ରୀ ମହାରାଜ। ତମେ ତ ଜାଣିଛ ଆଜି ହେଉଛି ପବିତ୍ର ସଂକ୍ରାନ୍ତି ତିଥି। এই ସଂକ୍ରାନ୍ତି ଦିନ এই ବଡ଼ ମଣିପୁର ରାଜ୍ୟର ଜନପ୍ରଜାମାନେ ସେଇ ବିଶ୍ୱ ବିନ୍ଧାଣୀ ବିଶ୍ୱ ଯିଏକି ଯାହାଙ୍କ ରଙ୍ଗ ତୁଲିରେ ନିର୍ଜୀବ ବସ୍ତ୍ର ମଧ୍ୟ ଆଜି ସଜୀବ ପାଲଟି ଯାଉଛି, ସଜୀବର ରୂପ ନେଉଛି। ସେଇ ମହାନ ଆତ୍ମା ସେଇ ମହାପୁରୁଷ ବିଶ୍ୱ ବିନ୍ଧାଣୀଙ୍କ ବିଶ୍ୱକର୍ମାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ଭକ୍ତି ସହକାରେ ପୂଜାର୍ଚ୍ଚନା କରୁଛନ୍ତି। ତେବେ ଆସ ମହାମନ୍ତ୍ରୀ ଆମେ ମଧ୍ୟ ସେଇ ବିଶ୍ୱକର୍ମା ବାବାଙ୍କ ପାଦ ତଳେ କୋଟି କୋଟି ପ୍ରଣତି ଜଣାଇବା। ମହାମନ୍ତ୍ରୀ କୋଟି କୋଟି ପ୍ରଣତି ଜଣାଇବା। हे विश्वविंधाणी हे निखुण चित्रशिल्पी जहां कृपारू यही मोर मणिपुर राज्य नई नाल झरणा पहाड़ पर्वत जीवंत रूप ने सब तुमरी दया प्रभु से सब तुमरी दया एणु तुम्हारी से दया सबुदिन मणिपुर राज्य थाऊ सबुदिन मोर मणिपुर राज्य झलसी उठी थाऊ। तुम पाद तले आज मुझे गुहारी करुछि तुम पाद तले आज मुझे गुहारी करुछि। महामंत्री गे